ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ଘାରିଲାଣି ମରୁଡ଼ି ଚିନ୍ତା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଳମ୍ବ ହେଉଛି ଚାଷ କାମ। ଆଷାଢ଼ ଯାଇ ଶ୍ରାବଣ ପଶିଲାଣି, ହେଲେ ଆକାଶରୁ ମେଘ ଉଭାନ। କିଛି ଦିନ ପୂର୍ବରୁ ହୋଇଥିବା ବର୍ଷା ଚାଷ କାମ ପାଇଁ ନିଅଣ୍ଟ ପଡ଼ୁଛି, ତେଣୁ ଚାଷ କାମ କେମିତି ଆରମ୍ଭ କରିବେ ତାକୁ ନେଇ ଚିନ୍ତାରେ ଚାଷୀକୂଳ। ଉପକୂଳର ଉପାନ୍ତ ସବୁଠି ଘାରିଛି ବର୍ଷା ଚିନ୍ତା। ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଳମ୍ବରେ ଧାନ ବୁଣା ଆରମ୍ଭ କରିଛି ଚାଷୀ। ଜିଲ୍ଲାରେ ଜୁନ୍ ମାସରେ 177.02 ମିଲିମିଟର ବର୍ଷା ହେବା କଥା, ହେଲେ ମାତ୍ର 128.36 ମିଲିମିଟର ବର୍ଷା ହୋଇଛି। ସେପରି ଜୁଲାଇ ମାସରେ ଏବେ ଯାଏଁ 120.06 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚାଷ କାମ ବିଳମ୍ବରେ ଆରମ୍ଭ କରୁଛି ଚାଷୀ। ଆରୁ ବର୍ଷା ତ ହେଇନି ଆଗରୁ, ଏବେ ତ ବିହିଡ଼ା ବୁହିଡ଼ି କରି ସାରତୁଁ, କିନ୍ତୁ ଏବେ ବର୍ଷା ହେଲା ବୋଲିକରି ଏଇଟା ବୁନାବୁନି ଚାଲିଛି। ହଁ, ଏତ୍କି ଲେଟ୍ରେ ବୁନା ଚାଲିଛି। ଏଇଟା ତ ବର୍ଷାତି ଲେଟ୍ ହେଇଗଲା ନା ଆଜ୍ଞା, ବୁଢ଼ା ବିହିଡ଼ା ବୁହିଡ଼ି ସରିଥିସି ନା ଉଞ୍ଜା ବର୍ଷେ, ଏଥର ତ ଲେଟ୍ ହେଇଗଲା, ଆର୍ କେନ୍ତା କର୍ମୁ? ଏଇଟା କେନ୍ତା କର୍ବ, ଲେଟ୍ ନେ ଏଇଟା ବୁନାବୁନି କରୁଛୁଁ। ଭଗବାନ ଭରସାରେ ଯାହା କରବାର ଅଛି କରବେ, ନହେଲେ ମରିଗଲେ ହେଲେ କ୍ୟାଁ କର୍ମୁ। ଭଦ୍ରକ ଜିଲ୍ଲାରେ ବି ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ବର୍ଷା ଅଭାବରୁ ଜମି ପଡ଼ିଆ ପଡ଼ିବା ସହିତ ଗୋରୁ ଗାଈ ଚରୁଛନ୍ତି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ଜମିରେ କେହି ହଳ କରିଛନ୍ତି ତ ଆଉ କେହି ତଳି ପକାଇ ବସିଛି। ଉପରୁ ବର୍ଷା ନାହିଁ କି ତଳେ ଲିଫ୍ଟରେ ପାଣି ଆସୁନାହିଁ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ବି ସମାନ ସ୍ଥିତି। ଦିନ ଥିଲା ଏଠି ରଜ ସଂକ୍ରାନ୍ତି ପରେ ପରେ ଜମିରେ ତଳି ପକା ସରୁଥିଲା। ରଥଯାତ୍ରା ପୂର୍ବରୁ ରୁଆ ବିହୁଡ଼ା ସରୁଥିଲା, ହେଲେ ଏଥର ରଜ ଯାଇ ବାହୁଡ଼ା ଯାତ୍ରା ସରିବାକୁ ବସିଲାଣି, ତଳି ପକାଇବାକୁ ଚାଷୀ ନାକେଦ। ମେ ଜୁନ୍ ଓ ଜୁଲାଇ ମାସରେ ନିଅଣ୍ଟିଆ ବର୍ଷା ଏବେ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଅଳ୍ପ ବର୍ଷା ମୁନ୍ଦେ ମୁନ୍ଦେ ବର୍ଷା ହେଉଛି, ବର୍ଷା ଆମର ବିଲରେ ଏପର୍ଯ୍ୟନ୍ତ ପାଣି ମିଳିଲା ନାହିଁ, କେନାଲରେ ବି ପାଣି ଆସୁନି। ଯେଉଁ ପାଣି ଦେଇଛନ୍ତି କାଲି, ସିଏ ପାଣି ସମୁଦ୍ରକୁ ଶଙ୍ଖେ ଠୁପେ ବି ମାନେ ଅଧା କେନାଲ ପାଣି ଚାଲୁଛି, ଆଉ ତାହେଲେ ଆମର ବିଲ ଏପର୍ଯ୍ୟନ୍ତ ଆମେ ତଳି ବି ପକାଇ ପାରୁନୁ। କାହିଁ ଏଇ ଶ୍ରାବଣ ମାସ ଢୁକି ଗଲାଣି, ଏଇଟା ବର୍ଷା ବର୍ଷା ନାହିଁ, ଆଉ ଆମେ ଚାଷ କେମିତି କରୁ? ମରୁଡ଼ି ହେବାର ସମ୍ଭାବନା ଅଛି ଏ ବର୍ଷ, ଆଉ ଦୁଃଖ କଷ୍ଟ ଦୁଃଖ ଲାଗୁନି ନା? ଦୁଃଖ ଏଇନାକୁ ଧାନ ଆମେ ବିଲରେ ରୁଇଥାନ୍ତି, ଆଉ ଏଇନା ବିଲ ପଡ଼ିଆ ରହିଛି, ଆଉ ଦୁଃଖ ଲାଗିବନି। ରାଜ୍ୟରେ ଏବେ ଯାଏଁ 37% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନିଅଣ୍ଟିଆ ବର୍ଷାକୁ ନେଇ ବାଲେଶ୍ୱର ସ୍ଥିତି ଉତ୍କଟ ଥିବାବେଳେ 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଯଦି ସିରିଜ୍ ଲଘୁଚାପ ସକ୍ରିୟ ହେଉଛି ତେବେ ରାଜ୍ୟରେ ସ୍ୱାଭାବିକଠାରୁ ଭଲ ବର୍ଷା ହେବା ସହିତ ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା। ଏବେ ନିଅଣ୍ଟିଆ ବର୍ଷା ଆମର 27% ଅଛି, ଏଇଟା କିଛି ମାତ୍ରାରେ ଭରପାଇ କରିବ। ବାଲେଶ୍ୱରରେ ଲାର୍ଜ ଡେଫିସିଏଣ୍ଟ ରହିଛି, ଆଉ 13 ଜିଲ୍ଲାରେ ନର୍ମାଲ ରେନ୍ଫଲ୍ ଯେମିତି ସ୍ୱାଭାବିକ ଯେତେ ରେନ୍ଫଲ୍ ହେବା କଥା ରହିଛି, ଆଉ 16 ଜିଲ୍ଲାରେ ଏବେ ବି ଡେଫିସିଏଣ୍ଟ ରେନ୍ ଅଛି, ଆଉ ସେଗୁଡ଼ିକ ଭରପାଇ ବହୁତ ମାତ୍ରାରେ ଭରପାଇ ହୋଇଯିବାର ସମ୍ଭାବନା ଅଛି ଆଗାମୀ 7 ଦିନ ଭିତରେ। ଯଦି ଆଗକୁ ସିରିଜ୍ ଲଘୁଚାପ ସକ୍ରିୟ ହୁଏ ତାହେଲେ ନିଅଣ୍ଟିଆ ବର୍ଷା ଭରଣା ହେବ, ଆଉ ଚାଷ କାମ ପାଇଁ ଅନୁକୂଳ ସ୍ଥିତି ଆସିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁ, ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।